ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି ସିଦ୍ଧାନ୍ତଙ୍କ ପୁଅ। ତ ଫ୍ରେଣ୍ଡସ୍, ଆପଣମାନେ ସିଦ୍ଧାନ୍ତଙ୍କ ପୁଅ ସାଇ ସିଦ୍ଧିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ସାଇ ସିଦ୍ଧିଙ୍କୁ ପ୍ରାୟ 17 ବର୍ଷ ବୟସ ହୋଇଗଲାଣି। ତାହେଲେ 90 ଦଶକରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ରାଜ କରୁଥିଲେ ସିଦ୍ଧାନ୍ତ ମହାପାତ୍ର। 2003 ମସିହାରେ ସେ ମାମା ମିଶ୍ରଙ୍କୁ ବିବାହ ହୋଇଥିଲେ। ତାହେଲେ ବାହାଘର ପରେ ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ତ ସିଦ୍ଧାନ୍ତ ମହାପାତ୍ର ମାମାଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। ତାହେଲେ ଭଲ ପାଇ ବାହା ହେଲା ପରେ ମାମା ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ତ ଅନ୍ୟପକ୍ଷରେ ସିଦ୍ଧାନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 300ରୁ ଅଧିକ ସିନେମାରେ ଅଭିନୟ କରିସାରିଛନ୍ତି। ସେ ଓଡ଼ିଆ, ବଙ୍ଗାଳୀ ଓ ତେଲୁଗୁ ଫିଲ୍ମରେ ବି ମଧ୍ୟ ଅଭିନୟ କରିଛନ୍ତି। ତାହେଲେ ଏତେ ଦିନ ପରେ ବର୍ତ୍ତମାନ 17 ବର୍ଷ ବୟସରେ ସିଦ୍ଧାନ୍ତଙ୍କ ପୁଅ ଏଣ୍ଟ୍ରି ମାରିବା ପାଇଁ ଯାଉଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ସିଦ୍ଧାନ୍ତଙ୍କର ଗୋଟିଏ ନୂଆ ଫିଲ୍ମ ଆସିବା ପାଇଁ ଯାଉଛି, ଆଉ ଏହି ଫିଲ୍ମଟିର ନାଁ ରହିଛି ବାପା ମୋର ସୁପରମ୍ୟାନ୍। ତାହେଲେ ବାପା ମୋର ସୁପରମ୍ୟାନ୍ ଚଳଚ୍ଚିତ୍ରରେ ଆପଣମାନେ ସିଦ୍ଧାନ୍ତ ଓ ତାଙ୍କ ପୁଅଙ୍କୁ ଏକାଠି ଭାବେ ଅଭିନୟ କରିଥିବା ଦେଖିବା ପାଇଁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିଦ୍ଧାନ୍ତ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକ ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।